ଆଜି ସନ୍ଧ୍ୟା 7:00 ସିଦ୍ଧାର୍ଥ ଟିଭିରେ ମୋର ଯେତେବେଳେ ପ୍ରାଣ ଯାଉଥିବ କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ ବହୁତ ପରୀକ୍ଷା କରିଦେଲୁ ଆମେ ତୁମକୁ ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ଦେହ ଚଳିବାକୁ ଯେମିତି ପ୍ରାଣ ଆସରା ସଂସାର ଚଳିବା ପାଇଁ ହରି ନାମ ଆସରା ଭାବର କଥା ଭାଷା ଯେଉଁ ଲେଖା ହେଇଛି ସେ ଭାଷାର ଭାବକୁ କଣ୍ଠରେ ଆଣିବାକୁ ପଡ଼ିବ ଓକେ ସେତିକି ନିମଗ୍ନ ହେଲେ ସଙ୍ଗୀତ ସେତିକି ଶ୍ରୁତି ମଧୁର ହବ ମୁଭି ନମିତା ଅଗ୍ରୱାଲ ହେବି ଆଜି ସନ୍ଧ୍ୟା 7:00 କେବଳ ସିଦ୍ଧାର୍ଥ ଟିଭିରେ ପ୍ରସ୍ତୁତ କରୁଛନ୍ତି ଅରୁନ୍ଧତି ଜୁଲର୍ସ କ୍ରିଏଟିଂ ଗୋଲ୍ଡେନ୍ ସ୍ମାଇଲ୍ ସପୋର୍ଟେଡ୍ ବାଇ ରଥଯାତ୍ରା ପ୍ଲସ୍ ଧୂପକାଠି 50% ଅଧିକ କାଠି ଅଧିକ ସେଭିଂସ